ଜୟ ଜଗନ୍ନାଥ। ଡିଏନ୍ ହାୟର ସେକେଣ୍ଡାରୀକୁ ସ୍ୱାଗତ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପଲିଟିକାଲ ସାଇନ୍ସର ସମସ୍ତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରଥମେ ଦେଖିବା ୟୁନିଟ୍ ଟୁ। ୟୁନିଟ୍ ଟୁର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ରେ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କକୁ ଆଲୋଚନା କର। ଏବଂ ଦ୍ୱିତୀୟ କୋଶ୍ଚିନ୍ରେ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଭାରତୀୟ ସଂଘୀୟ ବ୍ୟବସ୍ଥାରୁ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ପାଇଁ ରହିଛି ୟୁନିଟ୍ ଟୁର। ତା ସହିତ ୟୁନିଟ୍ ଟୁର ପଞ୍ଚାୟତରାଜ ଲକ୍ଷ୍ୟ, ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ବିଶ୍ଳେଷଣ କର ଏବଂ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ପଞ୍ଚାୟତରାଜର ଦୁଇଟି କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ। ୟୁନିଟ୍ ଥ୍ରୀ, ୟୁନିଟ୍ ଥ୍ରୀରେ ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ସନ୍ ପାଇଁ ରହିଛି। ପ୍ରଥମେ ହେଉଛି ନାରୀ ଆନ୍ଦୋଳନ, ନାରୀ ଆନ୍ଦୋଳନର କାରଣମାନ ଆଲୋଚନା କର। ଏବଂ ଦ୍ୱିତୀୟ କୋଶ୍ଚିନ୍, ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣ, ସାମ୍ପ୍ରଦାୟିକତା ବୃଦ୍ଧିର କାରଣମାନ ବୁଝାଇ ଲେଖ। ତା ସହିତ ତୃତୀୟ କୋଶ୍ଚିନ୍ ରହିଛି ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ। ଏଇ ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ୟୁନିଟ୍ ଥ୍ରୀରୁ। ନେକ୍ସଟ ଦେଖିବା ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ରୁ ଦୁଇଟି କୋଶ୍ଚିନ୍ ସିଲେକ୍ସନ୍ ପାଇଁ କୋଶ୍ଚିନ୍ ରହିଛି। ଭାରତର ପାକିସ୍ତାନ ସହିତ ସମ୍ପର୍କ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ। ତା ସହିତ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ, ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ୟୁନିଟ୍ ଫୋର୍ରୁ। Next unit, last unit, unit five. Unit ଫାଇଭ୍ରୁ ତିନୋଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ଦୁଇରେ ରହିଛି ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧ ଲେଖ ଏବଂ ତିନିରେ ରହିଛି ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ଟିପ୍ପଣୀ ଦିଅ। ଏହି ସମସ୍ତ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ରହିଛି।